କେମିତି ବନଉଛ ଟିକେ କୁହ ଆମକୁ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ। ଏଇଟା ମାସ ବର୍ଷ ବନଉଛ ଏଇଟା ଏଇଟା କେମିତି କ'ଣ କରୁଛ ମାନେ ପାହାଡ଼କୁ ଯାଉଛ ପାହାଡ଼କୁ ଆଣିକି ମାନେ ପତ୍ରକୁ ଇଏ କରୁଛ ତାପରେ ତାପରେ ଶୁଖେଇ ଦେଉଛ। ଏଇଟା କେମିତି କେମିତି ବନଉଛ ଟିକେ କୁହ ଆମକୁ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ। ଏଇଟା ମାସ ବର୍ଷ ବନଉଛ ଏଇଟା ଏଇଟା ନାଇଁ କି ବେଶ ବଢ଼ିଆ ହେଇଛି। ଏଇଟା କ'ଣ ଖଲି କରି ବିକୁଛ? ବିଡ଼ି ହେଉଛି ସିଗାରେଟ୍ ବିଡ଼ି ହେଉଛି। ଏ ପତ୍ର କେଉଁଠୁ ଆଣୁଛ? ଜଙ୍ଗଲ ତ ଆଣିଛି ବୁଆରି କେନ୍ଦୁ ପତ୍ର ଏଇଟା ଏ ବୋପା ମାନେ ଏନୁ ସବୁ ଟ୍ରାନ୍ସଫର ହେଇଯାଉଛି ଦୁସରା ଗାଁ ସେ ବାଟେ ଆଇଥିଲେ ପାକ୍ ପଡ଼ତା ଫାଷ୍ଟ ଟାଇମ୍ ଆଇଲୁ ଆର୍ ଜାନି ନାଇଁ ପାରିଲୁ ଆର୍ କା କରୁ। ଏଇଟା ପାନ ଫାନ ବନେଇ ହେଉଛି ନାଇଁ ସବୁ ଲଙ୍କା ଗୁଡ଼ା ପଡ଼ୁଛି ଓ ପାନ ମୁଡ଼ିକି ଯୋଉଟା ଦିଆ ହେଉଛି ତ ତାପରେ ସେଇଟା ବି ନାଇଁ କି ଫାଷ୍ଟ ଟାଇମ୍ ଆମେ ଦେଖୁଛୁ ନାଇଁ କି ଏଇଟା ତ ଏଇଟା ନାଇଁ କି କୋଉ ଲଙ୍କା ଲୋକେଟେଡ୍ ନାଇଁ କି ହାତୀମୁଣ୍ଡା। ତ ଫାଇନାଲି ଆମେ ଆସିଯାଇଛୁ ତ ହାତୀମୁଣ୍ଡା ପାଖରେ ଗୋଟେ ଯେଉଁଟାକି ନିଜେ କ୍ରିଏଟିଭ୍ କରିକି ଯେଉଁଟା ବିକ୍ରି କରାହେଉଛି ଅଲଗା ଜାଗାକୁ କିଛି ପଇସାର ଇନକମ୍ ପାଇଁ। ତ ଏଇଟା ବହୁତ ଭଲ ଲାଗିଲା ଦେଖିକି। ତ କ'ଣ କହେ କେମିତି କ'ଣ କରୁଛ ମାନେ ପାହାଡ଼କୁ ଯାଉଛ ପାହାଡ଼କୁ ଆଣିକି ମାନେ ପତ୍ରକୁ ଇଏ କରୁଛ ତାପରେ ତାପରେ ଶୁଖେଇ ଦେଉଛ। କେତେ ଦିନ ଶୁଖଉଛ ନାଇଁ କି ଶୁଖେଇଲା ପରେ ତା କେତେ ଦିନ ପରେ ବିକ୍ରି ହେବ? ସେଟା ସେମାନେ ମଞ୍ଚି ହେଟା କରିବେ ନା ଆମେ ଶୁଖେଇ ଦେଲେ ତମର କାମ ସରିଲା ତାପରେ ସେମାନେ ତାଙ୍କର ବିକିଦେବେ। ଓହୋ ଏନ୍ତା ନାଇଁ କି ମାନେ ଏଇଟା ବର୍ଷ ଯାକ ଚାଲିଛି ବର୍ଷ ଯାକ ଖରା ମାସେ ଚାଲିଛି ଏନ୍ତା ନାଇଁ ତ ଥ୍ୟାଙ୍କ ୟୁ ରହିଲା ଧନ୍ୟବାଦ।